ସବସ୍କ୍ରାଇବ୍ କରନ୍ତୁ ଲର୍ଣ୍ଣିଂ ଇଜ୍ ଫନ୍ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆପଣ ଆମର ଲାଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ ଏବଂ ଏହା ସମ୍ପୂର୍ଣ୍ଣ ମାଗଣା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଲର୍ଣ୍ଣିଂ ଇଜ୍ ଫନ୍ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଗଜପତି ଜିଲ୍ଲା ସ୍ୱାସ୍ଥ୍ୟ ସମିତିରେ ଖାଲି ପଡ଼ିଥିବା ପଦବୀ ସମ୍ପର୍କରେ ମୁଁ ଆପଣଙ୍କୁ ଜଣାଇବି। ଆସନ୍ତୁ ସବିଶେଷ ତଥ୍ୟ ଆମେ ଜାଣିବା। ଭ୍ୟାକେନ୍ସି ବାହାରିଛି ଜିଲ୍ଲା ସ୍ୱାସ୍ଥ୍ୟ ସମିତି ଗଜପତିରେ। ସମୁଦାୟ ଖାଲି ପଡ଼ିଥିବା ପଦବୀ ସଂଖ୍ୟା ହେଉଛି 94। କେଉଁ ପୋଷ୍ଟରେ କେତେ ଭ୍ୟାକେନ୍ସି ରହିଛି ତା ବର୍ତ୍ତମାନ ଆପଣ ନିଜ ସ୍କ୍ରିନ୍ରେ ଦେଖିପାରୁଥିବେ। ଭ୍ୟାକେନ୍ସି ସମୁଦାୟ 94 ରହିଛି। ଆପଣ ଯଦି ପଦବୀ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି ତାହେଲେ ଆପଣ ଆପ୍ଲିକେସନ୍ ଫର୍ମ, ଯାହାକି PDFର 2 ପେଜ୍ରେ ଅଛି, ଆପ୍ଲିକେସନ୍ ଫର୍ମ ତା ସହିତ ଅନ୍ୟ ଡକ୍ୟୁମେଣ୍ଟ ଯେଉଁଗୁଡ଼ିକ ହେଲା ଆପଣଙ୍କର ନନ୍ ଅବଜେକ୍ସନ୍ ସାର୍ଟିଫିକେଟ୍ ଅର୍ଥାତ NOC ସାର୍ଟିଫିକେଟ୍, ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ଯେକୌଣସି ଆଇଡେଣ୍ଟିଫିକେସନ୍ ପ୍ରୁଫ୍ ଯାହାକି ଆପଣଙ୍କ ଭୋଟର ଆଇ କାର୍ଡ଼ ହୋଇଥିବ କିମ୍ବା ଆଧାର କାର୍ଡ଼ କିମ୍ବା ପ୍ୟାନ୍ କାର୍ଡ଼, ତା ସହିତ ନିଜର ଶିକ୍ଷାଗତ ଯୋଗ୍ୟତାର ସମସ୍ତ ମାର୍କସିଟ୍, ତାର ପ୍ରମାଣପତ୍ର, ତାର ଜେରକ୍ସ ଏବଂ ସବୁ ଜେରକ୍ସରେ ଆପଣଙ୍କ ସିଗ୍ନେଚର୍ ହୋଇଥିବା ନିହାତି ଦରକାର। ଏସବୁ ଡକ୍ୟୁମେଣ୍ଟ ଆପଣଙ୍କୁ ରେଜିଷ୍ଟ୍ରି ପୋଷ୍ଟ କିମ୍ବା ସ୍ପିଡ଼ ପୋଷ୍ଟ ମାଧ୍ୟମରେ ପଠାଇବାକୁ ପଡ଼ିବ। ପଠାଇବାର ଶେଷ ତାରିଖ ହେଉଛି 16 ମେ 2018। ଏହି ଡେଟ୍ ଆଗରୁ ଆପଣ ଆପ୍ଲିକେସନ୍ ଫର୍ମଟି ଗଜପତି ଜିଲ୍ଲା ଚିଫ୍ ଡିଷ୍ଟ୍ରିକ୍ଟ ମେଡ଼ିକାଲ ଆଣ୍ଡ ପବ୍ଲିକ୍ ହେଲ୍ଥ ଅଫିସ୍ କମ୍ DMDଙ୍କ ପାଖରେ ପହଞ୍ଚିବା ନିହାତି ଦରକାର। ଏ ବିଷୟରେ ଯଦି ଅଧିକ ତଥ୍ୟ ଆପଣ ଜାଣିବାକୁ ଚାହୁଁଛନ୍ତି ତାହେଲେ ଭିଡ଼ିଓ ଡେସ୍କ୍ରିପ୍ସନ୍ରେ PDF ଲିଙ୍କ୍ଟି ରହିଛି, ଅଥବା ଆପଣ www.gajapati.nic.in ସାଇଟ୍କୁ ଯାଇ ମଧ୍ୟ ଏ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିପାରିବେ। ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି ତାହେଲେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ ଏବଂ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବା ମଧ୍ୟ ଭୁଲିବେନି। ଭିଡ଼ିଓକୁ ସେୟାର କରନ୍ତୁ, ଯାହାଫଳରେ ଆପଣଙ୍କ ସାଙ୍ଗମାନେ ଏହି ପୋଷ୍ଟ ଯେଉଁ ବାହାରିଛି ସେ ବିଷୟରେ ଜାଣିପାରିବେ ଏବଂ ଆପ୍ଲାଏ ମଧ୍ୟ କରିପାରିବେ। ଧନ୍ୟବାଦ।